ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ଜଣାଅଛି ଭଗବାନ ସବୁବେଳେ ଭକ୍ତର ରକ୍ଷା କରନ୍ତି, କିନ୍ତୁ ଆପଣମାନଙ୍କୁ ହୁଏତ ଏଟା ଜଣା ନଥିବ କେବେ କେବେ ଭଗବାନ ତାଙ୍କ ଭକ୍ତଙ୍କୁ ଫସେଇ ବି ଦିଅନ୍ତି। ଆଉ ସେ ଏମିତି ଫସାନ୍ତି କି ବିଚରା ଭକ୍ତ ନା କିଛି କହିପାରିବ ନା କିଛି କରିପାରିବ। ଯେମିତି କୃଷ୍ଣ ଅବତାର ବେଳେ ଲବଣୀ ଚୋରି କଲା ବେଳେ ତାଙ୍କ ସାଙ୍ଗମାନଙ୍କୁ ଫସାଇ ଦିଅନ୍ତି। କିନ୍ତୁ ହଁ, ଏକଥା ସତ, ସେ ଯେତେବେଳେ ବି ତାଙ୍କ ଭକ୍ତଙ୍କୁ ଫସାନ୍ତି ସେତେବେଳେ ବି ତାଙ୍କ ଭକ୍ତଙ୍କର ଆଉ ତାଙ୍କର ପବିତ୍ର ସମ୍ପର୍କକୁ ଦେଖାଏ। ଆଉ ଏକଥା ଖାଲି ତାଙ୍କ ଭକ୍ତ ଆଉ ତାଙ୍କ ଭଗବାନ ହିଁ ଜାଣିପାରିବେ। ଯେହେତୁ ଆମ ଜଗନ୍ନାଥ ଶ୍ରୀକୃଷ୍ଣ ଅବତାରରେ ଏମିତି ଦୁଷ୍ଟାମି କରିଛନ୍ତି, ତାହେଲେ ଏଇ ଅବତାରରେ କେମିତି ବି ନ କରିଥାନ୍ତେ? ସେମିତି ଗୋଟେ ଷ୍ଟୋରି ଆପଣମାନେ ବି ଶୁଣିଲେ ଆପଣମାନଙ୍କ ମନ ଭକ୍ତିରେ ଭରିଯିବ। ଏକଥା ଏମିତି ଏକ ଭକ୍ତଙ୍କର ଯେ ରୁହନ୍ତି, କିନ୍ତୁ ଭଗବାନଙ୍କର ତାଙ୍କ ସହ ସମ୍ପର୍କ ଗୋଟେ ମିତ୍ର ଭଳିଆ, ଯାହାଙ୍କ ସହିତ ଗୋଟେ ଛୋଟ ଛୁଆ ରୂପରେ ଖେଳିବାକୁ ଜଗନ୍ନାଥ ନିତି ପଳେଇ ଆସନ୍ତି। ଆଉ କେବେ କେବେ ତ ଛୁଆଙ୍କ ରୂପରେ ସେ ତାଙ୍କ ଭକ୍ତଙ୍କ ସେବା କରିବାକୁ ବି ଆସନ୍ତି। ହଁ, ଆମେ ଜାଣିବା ଭଗବାନଙ୍କର ପ୍ରିୟ ଭକ୍ତ, ପରମ ଭକ୍ତ ରଘୁଦାସଙ୍କ ବିଷୟରେ। ରଘୁଦାସ ଅତି ସରଳ ଆଉ ବାଳକ ସ୍ୱଭାବର ଭକ୍ତ ଥିଲେ। ସେ ପୁରୀରେ ରହୁଥିଲେ। ତାଙ୍କର ଆଉ ଜଗନ୍ନାଥଙ୍କ ସମ୍ପର୍କ କଥା ସମସ୍ତେ ଜାଣିଥିଲେ। ସମସ୍ତେ ତାଙ୍କୁ ଆଦର ଆଉ ସମ୍ମାନ କରନ୍ତି, କିନ୍ତୁ ସେଥିରେ ତାଙ୍କୁ କିଛି ଫରକ ପଡ଼େନି। ତାଙ୍କ ପାଇଁ ତ ତାଙ୍କ ଦୁନିଆ ତାଙ୍କ ଜଗନ୍ନାଥ ମହାପ୍ରଭୁ। ଗୋଟେ ଦିନ ରାତିରେ ଜଗନ୍ନାଥ ମହାପ୍ରଭୁ ଆସି କହିଲେ, ରଘୁ ଚାଲେ ଆଜି ଆମେ ରାଜାଙ୍କ ବାରିରୁ। ଗୋଟେ ଦିନ ରାତିରେ ଜଗନ୍ନାଥ ମହାପ୍ରଭୁ ଆସି ରଘୁଦାସକୁ କହିଲେ, ରଘୁ ଚାଲେ ରାଜାଙ୍କ ବାରିରୁ ପଣସ ଚୋରି କରି ଖାଇବା। ରଘୁଦାସ କହିଲେ, କିନ୍ତୁ ପ୍ରଭୁ, ଆପଣଙ୍କୁ ଯଦି ପଣସ ଖାଇବାର ଅଛି ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ଭଲ ପଣସ ନେଇ ଆସିବି। ସେଠୁ ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ନା, ମୋ ପାଖରେ ସେମିତିରେ ତ ସବୁ ଅଛି। ବାସ୍ତବରେ ମୋ ପାଖରେ ସବୁ କିଛି ଅଛି। ମା ଯଶୋଦା ଏତେ ସ୍ନେହରେ ମୋତେ ଏତେ ସାରା ଲବଣୀ ଖାଇବାକୁ ଦିଅନ୍ତି, ତଥାପି ମୁଁ ସମସ୍ତଙ୍କ ଘରୁ ଯାଇ ଲବଣୀ ଚୋରି କରେ। ଆଜି ମୁଁ ତୁମକୁ ଏଇ ଆନନ୍ଦର ଅନୁଭୂତି କରେଇବି। ରଘୁଦାସ କହୁଛନ୍ତି, ନା ନା ପ୍ରଭୁ, ମୋତେ କିଛି ଅନୁଭୂତି ଫନୁଭୂତି କରିବାର ନାହିଁ। ଯଦି ରାଜାଙ୍କୁ ଜଣାପଡ଼ିବ ତାହେଲେ ମୋର କ'ଣ ହେବ? ଏଇ ପ୍ରକାର ରଘୁଦାସ ଯେତେ ବି ମନା କଲେ, ଜଗନ୍ନାଥ ମହାପ୍ରଭୁଙ୍କ କଥାରେ ସେ ମାନି ହିଁ ଗଲେ। ତାପରେ ଦୁଇ ସାଙ୍ଗ ମିଶି ରାଜାଙ୍କ ବଗିଚାକୁ ପଣସ ଚୋରି କରିବାକୁ ବାହାରିଲେ। ତାପରେ ଦୁଇ ସାଙ୍ଗ ମିଶି ରାଜାଙ୍କ ବଗିଚାକୁ ପଣସ ଚୋରି କରିବାକୁ ବାହାରିଲେ। ବଗିଚାରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ରଘୁ ଦେଖିଲୁ କେତେ ବଡ଼ ଗଛ, ତୁ ଗୋଟେ କାମ କର, ତୁ ଗଛ ଉପରେ ଚଢ଼ିଯା, ମୁଁ ତଳେ ଛିଡ଼ା ହେଇଛି, ତୁ ପଣସକୁ ତଳକୁ ପକେଇଦବୁ ଆଉ ମୁଁ ଧରିନେବି। ତାପରେ ଆମେ ଚୁପଚାପ ହେଇ ପଳେଇବା। ଜଗନ୍ନାଥଙ୍କ କଥା ମାନି ରଘୁଦାସ ପଣସ ଗଛ ଉପରକୁ ଚଢ଼ିଗଲେ ଆଉ ଗୋଟେ ଭଲ ପଣସ ତୋଳିଦେଲେ ଆଉ କହିଲେ, ଜଗନ୍ନାଥ, ମୁଁ ପଣସ ପକେଇବି ତ, ତମେ ଧରିପାରିବ ତ? ଜଗନ୍ନାଥ କହୁଛନ୍ତି, ହଁ ହଁ, ତୁ ପକା ପକା, ଏବେ ପକା। ଏକଥା ଶୁଣି ରଘୁଦାସ ପଣସ ତଳକୁ ପକେଇଲେ, କିନ୍ତୁ ଇଏ କ'ଣ, କୁଆଡ଼େ ଗଲେ ଜଗନ୍ନାଥ? ଆରେ ସେ ଥିଲେ ତ ଧରିବେ। ପଣସ ପଡ଼ିବା ଶବ୍ଦ ହେଲା ଆଉ ପଣସ ଦିଫାଳ ହେଇ ପଡ଼ିଗଲା। ଯେତେବେଳେ ସିପାହୀମାନେ ଦେଖିଲେ ରଘୁଦାସ ପଣସ ଗଛ ଉପରେ ବସି ପଣସ ଚୋରି କରିକି ତଳକୁ ପଣସଟା ପକେଇଛନ୍ତି, ଏକଥା ଯାଇ ରାଜାଙ୍କ ଆଗରେ ଆଶ୍ଚର୍ଯ୍ୟ ସହିତ ସିପାହୀମାନେ ଜଣେଇଲେ। ହେ ରାଜା, ଆପଣଙ୍କୁ ଆଶ୍ଚର୍ଯ୍ୟ ସହିତ ଜଣେଇବାକୁ ପଡ଼ୁଛି କି ରଘୁଦାସ ବଗିଚାରୁ ପଣସ ଚୋରି କରୁଥିଲେ ଆଉ ଏବେ ବି ସେ ପଣସ ଗଛ ଉପରେ ବସିଛନ୍ତି। ଏକଥା ଶୁଣି ରାଜା ବଗିଚାରେ ପହଞ୍ଚିଲେ ଆଉ ଦେଖିଲେ ସତକୁ ସତ ଏବେ ବି ରଘୁଦାସ ପଣସ ଗଛ ଉପରେ ବସିଛନ୍ତି। ରାଜା କହିଲେ, ହେ ମୋର ପ୍ରିୟ ପରମ ଭକ୍ତ, ହେ ମୋର ପ୍ରିୟ ପରମ ଭକ୍ତ, ତମକୁ ଯଦି ପଣସ ଖାଇବାକୁ ଇଚ୍ଛା ଥିଲା ତାହେଲେ ମୋତେ କହିଥାନ୍ତ, ମୁଁ ତମ ଘରକୁ ପଠେଇ ଦେଇଥାନ୍ତି। ଏତେ କଷ୍ଟ କରିବାର କିଛି ଆବଶ୍ୟକ ବି ନଥିଲା। ଏତେ ରାତିରେ ଆସି ଏତେ କଷ୍ଟ କାହିଁ କଲ? ତାପରେ ଜଗନ୍ନାଥଙ୍କ କଥା ସବୁ କେମିତି ସେ ଚୋରି କରିବାକୁ ରଘୁଦାସଙ୍କୁ ମନେଇଥିଲେ, ରଘୁଦାସ ଗୋଟେ ଗୋଟେ କରି ସବୁ କଥା କହିଲେ। ଆଉ ସେ କେମିତି ପଣସ ପକେଇଲା ପରେ ନିଜେ ଗାୟବ ହେଇଗଲେ ସେ କଥା ବି କହିଲେ। ଏକଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଥରେ ରଥଯାତ୍ରା ସମୟରେ ରଥ ଗଡ଼ୁନଥାଏ। ରଥ ଟାଣିବାକୁ ବହୁତ ଶକ୍ତିଶାଳୀ ଏବଂ ହାତୀ ମଧ୍ୟ ଅଣାଯାଇଥିଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଇଞ୍ଚିଏ ବି ଘୁଞ୍ଚୁନଥିଲା। ଏହି ସମୟରେ ତାଙ୍କର ପ୍ରିୟ ପରମ ଭକ୍ତଙ୍କୁ ରଘୁଦାସଙ୍କୁ ଡକା ହେଲା, ଆଉ ରଘୁଦାସ ଯାଇ ଜଗନ୍ନାଥଙ୍କ କାନରେ ଯାଇ କ'ଣ କହିଦେଲେ। ତାପରେ ରଥ ଚାଲିବାକୁ ଲାଗିଲା। ଏହିସବୁ ଅନୁଭବ ଜଗନ୍ନାଥ ଆଉ ତାଙ୍କର ଭକ୍ତ ଛଡ଼ା କେହି ଜାଣିପାରିବେନି। ଜୟ ଜଗନ୍ନାଥ।